ମୋତେ ଦେଖନ୍ତୁ, ବାସ୍ତବରେ ଯଦି ମିଲେଟ୍ ମିଶନ କଥା ଯଦି କିଏ ଆରମ୍ଭ କରିଥିଲା, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆଜି ଯେଉଁପରି ଭାବରେ ରାଜ୍ୟ ସରକାର ତାକୁ ହାଇଜାକ୍ କରିକିରି ଇଣ୍ଟରନ୍ୟାସନାଲ ଯେଉଁ କ'ଣ ଗୋଟେ କନକ୍ଲେଭ ବା କନଭିକ୍ସନ ଏମିତି ଯେଉଁ କରିବା ପାଇଁ ଯାଉଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆପଣ ଆଗରୁ ବି ସେ ପ୍ରକାର ସେମାନେ କରିଛନ୍ତି, ଯେତେ ସବୁ କେନ୍ଦ୍ର ସରକାର ଯୋଜନାକୁ, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ହେବ ସାଇଡ଼ ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ବୋଲି ଲେଖୁଛନ୍ତି। ଆଜି ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପ୍ରଧାନମନ୍ତ୍ରୀଙ୍କ ଫଟୋ କେଉଁଠି ନାହିଁ? କ'ଣ ପ୍ରଧାନମନ୍ତ୍ରୀ କିଛି ପଇସା ଦେଉନାହାନ୍ତି? ନବୀନ ପଟ୍ଟନାୟକ କ'ଣ ସବୁ ପଇସା ଦେଉଛନ୍ତି? କେନ୍ଦ୍ର ସରକାର ପଇସାରେ ଆଜି ଜଳ ଆପଣଙ୍କର ଲୋକଙ୍କର ଘରଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ କଥା ହେଉଛି, କିନ୍ତୁ କେଉଁଠି ବି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବନି। ତେଣୁ ଆଜି ଦୁଃଖ ଲାଗୁଛି ଯେ ଯେଉଁ କଥାଟା ମିଲେଟ୍ ମିଶନ ଯେଉଁ କଥା ଯଦି ଆମେ କହିବା, ମିଲେଟ୍ଟା କ'ଣ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ତାଙ୍କୁ ପଚାରିଲେ ଆପଣ ମିଲେଟ୍ ଜିନିଷ ସେ ଦେଖିଛନ୍ତି କହିପାରିବେ? କିନ୍ତୁ ଆଜି ସେ ଇଣ୍ଟରନ୍ୟାସନାଲ କରିବା ପାଇଁ, ତେଣୁ ଇଏ ବଡ଼ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ସବୁ କଥାରେ ଭାରତ ସରକାର ଯୋଜନାକୁ ହାଇଜାକ୍ କରିବା, ସେଇଟା ରାଜ୍ୟ ସରକାର ନ କରନ୍ତୁ। ମିଲେଟ୍ଟା ଆପଣ ନବୀନ ପଟ୍ଟନାୟକକୁ ପଚାରିବେ ଯିଏ କରିଛି ଇଣ୍ଟରନ୍ୟାସନାଲ କନଭେକ୍ସନ, ତାକୁ ଆପଣ ପଚାରିବେ, ଠିକ୍ ଉତ୍ତର ଆପଣ ପାଇଯିବେ। ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କର କଥାଟା ବି ଉଲ୍ଲେଖ କରାଯାଉ। ଯଦି ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ କଥାଟାକୁ ଉଲ୍ଲେଖ କରିବ, ଆମେ ଜାଣିଲୁ ଯେ ସବୁ ଠିକ୍ ଅଛି। କାରଣ ଆମେ ଯେତେବେଳେ ଜିଲ୍ଲା ସ୍ତରରେ ଯେତେବେଳେ କୃଷକମାନଙ୍କୁ ଯେତେବେଳେ ସମ୍ମାନିତ କରୁଛୁ, ସେତେବେଳେ ବି ମିଲେଟ୍ କଥାଟା ଆସୁଛି। ଏବଂ ସେମାନେ କେମିତି କହୁଛନ୍ତି 250 ଗ୍ରାମ ବା ମାଣ୍ଡିଆରୁ ଆମେ ଆଜି କେଉଁପରି ଭାବରେ ଆମେ ଇଏ ହେଇଛୁ, ତ ସେତେବେଳେ ତ ରାଜ୍ୟ ସରକାର କାହିଁ ସେ କଥାଟା କହୁନଥିଲେ, ତାଙ୍କୁ ପ୍ରୋତ୍ସାହନ ଦେଉନଥିଲେ? ଓହୋ, ପ୍ରଧାନମନ୍ତ୍ରୀଙ୍କର ମିଲେଟ୍ ମିଶନଟାକୁ ସାଙ୍ଗେ ସାଙ୍ଗେ ହାଇଜାକ୍ କରିକି ତୁମେ ଏଠି ଗୋଟେ କନକ୍ଲେଭ୍ କରିଦେବ, ୟାର ମାନେ ଡାକି ସମସ୍ତେ କହୁନାହାନ୍ତି? ଆମେ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ 50-60ଟା ଯେଉଁ ଇନଭେଷ୍ଟର ମିଟ୍ କରିବା ପାଇଁ ଯାଉଥିଲେ, ସେଇମାନଙ୍କୁ ସେମାନେ ନେଇକରି ସେ ବମ୍ବେରେ ଯେଉଁ ମେକ୍ ଇନ୍ ଓଡ଼ିଶା କରିଦେଲେ, ଏଇଟା କ'ଣ କଥା? ତେଣୁ ଇଏ କେନ୍ଦ୍ର ସରକାରଙ୍କର ସବୁ କଥାକୁ ହାଇଜାକ୍ କରି ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଲେ କ'ଣଟା ହେବ? ଲୋକ ସବୁ ବୁଝିଗଲେଣି। କେନ୍ଦ୍ର ସରକାରଙ୍କର ଦେଖନ୍ତୁ, ଆଜି ସବୁ ପ୍ରକାର ବ୍ୟବସ୍ଥା ଅଛି, ମୁଁ ତ କହିବି। ଆପଣ ଜାଗା ଯେଉଁଠି ନାହିଁ, ଜାଗାର ବ୍ୟବସ୍ଥା କରାଯିବ, ଏବଂ ସେମାନେ କେମିତି ଚାଷକୁ ଇଏ କରିବେ, ଆମର ସ୍କିମ୍, ସେ ସ୍କିମ୍ ମାଧ୍ୟମରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ସେମାନେ ଚାଷ କରିପାରିବେ। ଆଜି ଯେମିତି ଆପଣ ଦେଖନ୍ତୁ, ନବରଙ୍ଗପୁର ଏରିଆ, ଛତିଶଗଡ଼ ଏରିଆରେ ମକା ଫକା କେମିତି ଚାଷ ହେଉଛି, ତେଣୁ ସେ କଥାକୁ ରାଜ୍ୟ ସରକାର କେଉଁଠି କରେଇଲେଣି କି? ରାଜ୍ୟ ସରକାର କିଛି ନ କରେଇକିରି ଏଇସବୁ କରିବାର ମାନେଟା କ'ଣ, ମୁଁ କିଛି ବୁଝିପାରୁନି। ରାଜ୍ୟ ସରକାରଙ୍କୁ ଏ ବିଷୟରେ ଆଗ ପଚାରନ୍ତୁ, ତାପରେ ମୋତେ ପଚାରିବେ। କିଛି ଶୁଣନ୍ତୁ ଆଜ୍ଞା, ସିଧାସଳଖ କଥା ନାଁ ନେବା ପାଇଁ ଏସବୁ ଧନ୍ଦା କରିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ନା, ସେ ଦେଖିଛନ୍ତି କି ଆଗ? ସେ ଯଦି ଦେଖିଛନ୍ତି ଏବଂ ଜାଣିଛନ୍ତି ସେ ବିଷୟରେ କୁହନ୍ତୁ ଆଗ ମୁଖ୍ୟମନ୍ତ୍ରୀ, ତାପରେ ମୋତେ ପଚାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।